ବର୍ଷକର ହିସାବ ଦେଲେ ଅପରାଜିତା ନିଜ ସଂସଦୀୟ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟର ରିପୋର୍ଟ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିକାଶମୂଳକ କାର୍ଯ୍ୟଠାରୁ ଆରମ୍ଭ କରି ଦଳୀୟ ସଂଗଠନ ମଜବୁତ କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟର ଟେକ୍ନିକ୍ ହିସାବ ଦେଇଛନ୍ତି ଅପରାଜିତା। ଭରସା ନାମକ ଲୋକ କଲ୍ୟାଣ ପାଣ୍ଠି ମାଧ୍ୟମରେ 5500 ଅସହାୟ ଲୋକଙ୍କୁ 19 ଲକ୍ଷ ଟଙ୍କା ସହାୟତା ଯୋଗାଇଛନ୍ତି ସାଂସଦ। ସଂସଦୀୟ କ୍ଷେତ୍ରର ଗ୍ରାମାଞ୍ଚଳଗୁଡ଼ିକରେ 1000 ସ୍ୱରଚାଳିତ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଜାତୀୟ ରାଜପଥ 16ରେ 5.5 କିଲୋମିଟର ଲମ୍ବ ହଂସପାଳ ଫ୍ଲାଏଓଭର ନିର୍ମାଣ ପାଇଁ ପ୍ରକଳ୍ପର ଶୁଭ ଦିଆଯାଇଛି। ସେହିପରି ଭୁବନେଶ୍ୱର ସୁରତ ବିମାନ ସେବାର ଶୁଭାରମ୍ଭ କରିଛନ୍ତି ସାଂସଦ। ପିଏମ୍ ଏନ୍ଆର୍ଏଫ୍ ଜରିଆରେ 10,50,500 ଟଙ୍କା ପ୍ରଦାନ କରିଛନ୍ତି। 20 ଜଣ ଛାତ୍ରଛାତ୍ରୀଙ୍କୁ ସାଂସଦ କୋଟାରେ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଯାଇଛି। ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନାରେ ବର୍ଷକ ମଧ୍ୟରେ 78,98,744 ହିତାଧିକାରୀଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି ବୋଲି ରିପୋର୍ଟ କାର୍ଡରେ ଉଲ୍ଲେଖ କରିଛନ୍ତି ଅପରାଜିତା। ଅନ୍ୟପଟେ ସଂସଦୀୟ ଅଧିବେଶନରେ ଅପରାଜିତାଙ୍କ ଯୋଗଦାନ 97% ଥିବାବେଳେ ଜାତୀୟ ଓ ରାଜ୍ୟ ହାର ରହିଛି 83%। ସଂସଦରେ ସେ 10ଟି ବିତର୍କରେ ଅଂଶଗ୍ରହଣ କରି 45ଟି ପ୍ରଶ୍ନ ଉପସ୍ଥାପନ କରିଥିବା ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଅପରାଜିତା। ଡ୍ରେନେଜ୍ ବିଷୟରେ ଭୁବନେଶ୍ୱରରେ ଯଦି ମୋତେ ପଚାରିବେ ଗୋଟିଏ ପ୍ରୋବ୍ଲେମ୍, ଗୋଟିଏ ସମସ୍ୟା, ମୁଁ କହିବି କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର୍ ପ୍ଲାନ୍ ନାହିଁ ଭୁବନେଶ୍ୱର ସହରରେ। 3ଟା ବଡ଼ ବଡ଼ କାମ ଆମେ କରିପାରିଲୁ, ଆଉ ଅନ୍ୟ କାମ ଉପରେ ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ହେବ। 11 ଜଣ କେନ୍ଦ୍ରୀୟ ମନ୍ତ୍ରୀ, 3ଟା କାମ ବର୍ତ୍ତମାନ ସୁଦ୍ଧା ହୋଇଛି, ଅନ୍ୟ କାମ ବର୍ତ୍ତମାନ ପାଇପ୍ଲାଇନ୍ରେ ଅଛି ହେବ। ପ୍ରଥମ 24 କୋଟି ଟଙ୍କାର ହଂସପାଳରେ ଯେଉଁଥିରେ କି ବହୁତ ଆକ୍ସିଡେଣ୍ଟ ହେଉଥିଲା, ଲୋକମାନଙ୍କର ଡିମାଣ୍ଡ ଥିଲା, ସେଠି ଫ୍ଲାଏଓଭର କାମ ଆରମ୍ଭ ହୋଇଯାଇଛି। ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନାରେ 2,490.23 ଲକ୍ଷ ଟଙ୍କା ପାଇଥିବା ବେଳେ 1,984.37 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏନ୍ଆର୍ଏଲ୍ଏମ୍ ବା ରାଷ୍ଟ୍ରୀୟ ଗ୍ରାମୀଣ ଜୀବିକା ମିଶନ ଜରିଆରେ 1,265.60 ଲକ୍ଷ ଟଙ୍କା ପାଇଥିବା ବେଳେ 1,281.55 ଲକ୍ଷ ଖର୍ଚ୍ଚ ହୋଇଛି। ଡିଡିୟୁ ଜିକେୱାଇ ସ୍କିମ୍ ବା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ 15.23 ଲକ୍ଷ ପାଇଥିବା ବେଳେ 9,15,000 ଟଙ୍କା ଖର୍ଚ୍ଚ ହୋଇଛି। ଏହାସହ ପିଏମ୍ଏୱାଇ ଜି ସ୍କିମ୍ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମାଧ୍ୟମରେ 31,36.30 ଲକ୍ଷ ଟଙ୍କା ଅନୁଦାନ ପାଇଥିବା ବେଳେ ସମୁଦାୟ ଟଙ୍କାକୁ ବାସହୀନଙ୍କୁ ଘର ଯୋଗାଇବା କାର୍ଯ୍ୟରେ ଲଗାଯାଇଛି। ଜଳ ଜୀବନ ମିଶନ ଜରିଆରେ 2019-20 ଆର୍ଥିକ ବର୍ଷରେ 51,85,000 ଟଙ୍କାର ଅନୁଦାନ ମିଳିଥିବା ବେଳେ ବିଭିନ୍ନ ପ୍ରକଳ୍ପରେ ସମ୍ପୂର୍ଣ୍ଣ ଅର୍ଥ ଖର୍ଚ୍ଚ କରିଛନ୍ତି ସାଂସଦ। ଯେତେ ବି କେନ୍ଦ୍ରୀୟ ଯୋଜନା ରହିଛି, ବିଭିନ୍ନ କେନ୍ଦ୍ରୀୟ ଯୋଜନା ରହିଛି, ଆଦରଣୀୟ ମୋଦିଜୀଙ୍କର ଆଶୀର୍ବାଦ ଯୋଗୁଁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଚାଲିଛି, ପ୍ରଚୁର ଅର୍ଥ ଆମର ରାଜ୍ୟକୁ ଦିଆଯାଇଛି, କିନ୍ତୁ କେବଳ ଅର୍ଥ ପଠାଇଦେଲେ ହେବ ନାହିଁ। ଆମକୁ ଦେଖିବାର ଅଛି ଯେ ସେ ସବୁ ଯୋଜନା ଠିକ୍ ଭାବରେ କାର୍ଯ୍ୟାନ୍ଵିତ ହେଉଛି କି ନାହିଁ ସାଂସଦ ହିସାବରେ। ମୁଁ ବହୁତ ଆତ୍ମବିଶ୍ୱାସ ସହିତ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଏ ଦିଗରେ ଅପ୍ରାଣ ଚେଷ୍ଟା କରିଛି ଯେ ଯେଉଁ ସବୁ କେନ୍ଦ୍ରୀୟ ଯୋଜନା ଠିକ୍ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବ। ବର୍ଷେ ଭିତରେ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ସଂଗଠନ ମଜବୁତ କରିବା ଦିଗରେ ମଧ୍ୟ କାମ କରିଛନ୍ତି। ଏହାସହ ନିଜ ଉଦ୍ୟମରେ ଆରମ୍ଭ କରିଥିବା ଅଜିତା ୟୁଥ୍ ଫର୍ ଆକ୍ସନ ଭଳି ଅଣରାଜନୈତିକ ସଂଗଠନଗୁଡ଼ିକ ଦ୍ୱାରା କୋଭିଡ୍ ମହାମାରୀ ସମୟରେ ଜନସାଧାରଣଙ୍କୁ ବିଭିନ୍ନ ସେବା ଯୋଗାଇ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଦର୍ଗ ଷ୍ଟଡିଙ୍ଗ।